ଗତକାଲି ଯେଉଁ ଖବରକାଗଜରେ ପ୍ରକାଶିତ ଯେଉଁ ଫଟୋ ବାହାରିଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରୁଥିବାର ଏବଂ ଗୋପାଳ ଦାସ ତାକୁ ହତ୍ୟା କରୁଥିବା ଯେଉଁ ଦୃଶ୍ୟ ଦେଖାହେଇଛି ଏ କଥାଟା ବିଧାନସଭା ଗୋଟିଏ ଦିନ ପୂର୍ବରୁ ଜଷ୍ଟ ବାହାରିଛି ଏଥିରୁ ଜଣାପଡ଼ୁଛି ଯେ କ୍ରାଇମବ୍ରାଞ୍ଚ ପ୍ରକୃତରେ ଷଡ଼ଯନ୍ତ୍ରକାରୀ କିଏ ତାକୁ ଯେତେବେଳେ ସିଏ ତଦନ୍ତ ଭିତରକୁ ଆଣି ବାହାର କରିବା ପାଇଁ ଯେତେବେଳେ ସହସା ଜୁଟାଉ ନାହିଁ ବା ତାକୁ ସେ ଚାପି ଦେବା ପାଇଁ ଚାହୁଁଛି ସେ ପରିପ୍ରେକ୍ଷୀରେ ଏହାକୁ ଡାଇଲ୍ୟୁଟ୍ କରିବା ପାଇଁ ଏଭଳି ଫଟୋ ସେ ଛାଡ଼ିଛନ୍ତି ଯେଉଁଥିରେ କି ପ୍ରମାଣିତ କରୁଛି ଯେ ଆପଣଙ୍କର ଗୋପାଳ ଦାସ ସିଧାସଳଖ ଭାବରେ ନବ ଦାସଙ୍କୁ ହତ୍ୟା କରୁଛି ଅତି ପାଖରୁ ବୋଲିକିରି ଏଇଟା ବିଧାନସଭା ପୂର୍ବ ଦିନରୁ ଛାଡ଼ିବାର ଅର୍ଥ କ'ଣ କ୍ରାଇମବ୍ରାଞ୍ଚ ଯେତେବେଳେ ଏହାକୁ ପ୍ରକୃତ ଷଡ଼ଯନ୍ତ୍ରକାରୀକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି ରାଜ୍ୟ ସରକାରଙ୍କର ତରଫରୁ ଏହାକୁ କେବଳ ଏଇଠି ପ୍ରୟୋଜିତ ଭାବରେ କାର୍ଯ୍ୟକ୍ରମକୁ ପ୍ରକାଶିତ କରାଯାଇଛି ଏବଂ ନିଶ୍ଚିତ ଭାବରେ ଏଇଟା ଯୋଜନାବଦ୍ଧ ଭାବରେ ଗତକାଲି ଏ ଫଟୋଟିକୁ ଛଡ଼ାଯାଇଛି ଯେଉଁଥିରେ କି ପ୍ରକୃତରେ ଷଡ଼ଯନ୍ତ୍ର କରାଯାଇଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଫଟୋ ବାହାରିଛି ସେଥିରୁ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର ଏ ଷଡ଼ଯନ୍ତ୍ରରେ ସମ୍ପୃକ୍ତି ଅଛନ୍ତି।